ଜିମ୍ରେ ଏକ୍ସରସାଇଜ୍ କରିବା ସମୟରେ ଏସବୁ ଦାୟିତ୍ୱହୀନ କାର୍ଯ୍ୟ କରନ୍ତୁ ନାହିଁ, ଯାଇପାରେ ଆପଣଙ୍କର ଜୀବନ। ଜିମ୍ରେ ଏକ୍ସରସାଇଜ୍ କରିବା ସମୟରେ କମେଡିଆନ୍ ରାଜୁ ଶ୍ରୀବାସ୍ତବଙ୍କର ହୃଦଘାତ ହୋଇଥିଲା ଓ ଏହି ହାର୍ଟ ଆଟାକ୍ ତାଙ୍କର ମୃତ୍ୟୁର କାରଣ ହୋଇଥିଲା। ଏମ୍ସରେ ଉଚ୍ଚପଦସ୍ଥ ଡାକ୍ତରମାନଙ୍କର ଗୋଟିଏ ଦଳ ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବଙ୍କ ଜୀବନ ରକ୍ଷା କରିବା ପାଇଁ ରାତିଦିନ ଲାଗିଯାଇଥିଲେ, କିନ୍ତୁ ତାଙ୍କର ଜୀବନ ରକ୍ଷା କରିପାରିନଥିଲେ। ମିଡିଆ ରିପୋର୍ଟ ଅନୁସାରେ ତାଙ୍କ ମସ୍ତିଷ୍କରେ 100% ବ୍ଲକେଜ୍ ଥିଲା, ଯେଉଁ କାରଣରୁ ବ୍ରେନ୍ କାମ କରିବା ବନ୍ଦ କରିଦେଇଥିଲା ଓ ରାଜୁ ଶ୍ରୀବାସ୍ତବ କୋମାକୁ ଯାଇଥିଲେ। ରାଜୁ ଶ୍ରୀବାସ୍ତବ ନିଜର ଫିଟନେସ୍ ପାଇଁ ଅଧିକ ସମୟ ଜିମ୍ରେ ଅତିବାହିତ କରୁଥିଲେ। ତେବେ ଆସନ୍ତୁ ଜାଣିବା କାହିଁକି ଜିମ୍ରେ ଏକ୍ସରସାଇଜ୍ କରିବା ସମୟରେ କାହିଁକି ଜୀବନ ପ୍ରତି ବିପଦ ଆସିଥାଏ। ଷ୍ଟେରଏଡ୍ ହୋଇସାରିଛି ହାର୍ଟ ଆଟାକ୍ର ବଡ଼ କାରଣ। ଡାକ୍ତରମାନେ ଷ୍ଟେରଏଡ୍କୁ ସବୁଠୁ ବଡ଼ ଫ୍ୟାକ୍ଟର କହିଛନ୍ତି। ଶରୀରକୁ ମାସକୁଲର କରିବା ପାଇଁ ଜିମ୍ରେ ଏକ୍ସରସାଇଜ୍ କରୁଥିବା ଅଧିକାଂଶ ଯୁବକ ଏହାର ସେବନ କରୁଛନ୍ତି, କିନ୍ତୁ ଏହା ସିଧାସଳଖ ଭାବରେ ହୃତ୍ପିଣ୍ଡର ଧମନୀ ଓ ଶିରା ପ୍ରଶିରାକୁ ଦୁର୍ବଳ କରିଦେଇଥାଏ। ଯେବେ କୌଣସି ବ୍ୟକ୍ତି ଅଧିକ ଏକ୍ସରସାଇଜ୍ କରିଥାଏ ସେହି ସମୟରେ ତା'ର ହାର୍ଟ ଦ୍ରୁତ ଗତିରେ କାର୍ଯ୍ୟ କରିଥାଏ ଓ ବ୍ଲଡ୍ ସର୍କୁଲେସନ୍ ମଧ୍ୟ ଦ୍ରୁତ ଗତିରେ ବଢ଼ିଥାଏ। କିନ୍ତୁ ହାର୍ଟ ଯଦି ଦୁର୍ବଳ ରହିଥାଏ ତେବେ ଏହି ବ୍ଲଡ୍ ଫ୍ଲୋକୁ ସହ୍ୟ କରିପାରିନଥାଏ, ଯେଉଁ କାରଣରେ କାର୍ଡିଆକ୍ ଆରେଷ୍ଟ ହୋଇଥାଏ। ଡ୍ରଗ୍ ସେବନ କମ୍ ଶୋଇବା ମଧ୍ୟ ହୋଇପାରେ ହାର୍ଟ ଆଟାକ୍ର କାରଣ। ଏମ୍ସ ଡାକ୍ତରଙ୍କ ଅନୁସାରେ କମ୍ ଶୋଇବା, ଡ୍ରଗ୍ ସେବନ କରିବା, ଉଚିତ ସମୟରେ ଉଚିତ ମାତ୍ରାରେ ନ ଖାଇବା ମଧ୍ୟ ହାର୍ଟ ଆଟାକ୍ର କାରଣ ହୋଇପାରେ। ବିଶେଷ ଭାବରେ ଏହି ସମସ୍ତ କାରଣ ଆଜିର ଯୁବ ସମାଜ ଓ ଚଳଚ୍ଚିତ୍ର ଜଗତ ପାଇଁ ଖୁବ୍ ବିଶେଷ ଅଟେ। ଗୋଟିଏ ପକ୍ଷରେ ଜୀବନ ବ୍ୟସ୍ତବହୁଳ ଓ କାର୍ଯ୍ୟବହୁଳ ହେବା ସାଙ୍ଗକୁ ରାତିରେ ବିଳମ୍ବରେ ଶୋଇବା, ଉଚିତ ମାତ୍ରାର ନ ଶୋଇବା ଓ ଷ୍ଟ୍ରେସ୍ ମଧ୍ୟ ଦୈନନ୍ଦିନ ଜୀବନର ଗୋଟିଏ ଅଂଶ। ଉଚିତ ପରିମାଣର ଉପଯୁକ୍ତ ଖାଦ୍ୟ ଖାଇବା, ନିଜ ଖାଦ୍ୟରେ ଅନେକ ଫଳ ସାଲାଡ଼ ଖାଇବା ଜରୁରୀ ଓ 7-8 ଘଣ୍ଟା ଶୋଇବା ନିହାତି ଜରୁରୀ। ହାର୍ଟ ଆଟାକ୍ରୁ ରକ୍ଷା ପାଇବା ପାଇଁ କେତୋଟି ଜରୁରୀ କଥା। ହାର୍ଟକୁ ସୁସ୍ଥ ରଖିବା ପାଇଁ କମ୍ ଶୋଇବା ଓ ରାତିରେ ଡେରିରେ ଶୋଇବା ଅଭ୍ୟାସକୁ ଦୂର କରିବା ଆବଶ୍ୟକ। ଷ୍ଟ୍ରେସ୍ ଉଭୟ ହାର୍ଟ ଓ ମସ୍ତିଷ୍କ ପାଇଁ କ୍ଷତିକାରକ। ଚିନ୍ତାରୁ ମୁକ୍ତ ରହିବା ପାଇଁ ଯୋଗ ଓ ମେଡିଟେସନ୍ କରିବା ଆବଶ୍ୟକ। ନିଜର ସ୍ୱାସ୍ଥ୍ୟକୁ ସୁନ୍ଦର କରିବା ପାଇଁ ଆଦୌ ଷ୍ଟେରଏଡ୍ ସେବନ କରିବା ଠିକ୍ ନୁହେଁ। ଷ୍ଟେରଏଡ୍ ସ୍ୱାସ୍ଥ୍ୟ ପାଇଁ ଖୁବ୍ କ୍ଷତିକାରକ। ଏହାଛଡ଼ା ସପ୍ଲିମେଣ୍ଟସ୍ ଓ ଅନାବଶ୍ୟକୀୟ ହର୍ମୋନାଲ୍ ଔଷଧ ଖାଇବା ଉଚିତ ନୁହେଁ। 30 ବର୍ଷ ପରେ ନିୟମିତ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ଜରୁରୀ ଓ 40 ବର୍ଷ ପରେ ହାର୍ଟ, ବିପି, କୋଲେଷ୍ଟ୍ରଲ୍, ସୁଗାର ନିୟମିତ ଯାଞ୍ଚ କରାଇବା ଆବଶ୍ୟକ। ଚର୍ବିଯୁକ୍ତ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଅଧିକ ପରିମାଣରେ ଫାଇବରଯୁକ୍ତ ଖାଦ୍ୟ ସେବନ କରିବା ଆବଶ୍ୟକ।